ଜିଲ୍ଲା ଉପସଭାପତି, ବିଜୁ ଜନତା ଦଳ, କୋରାପୁଟ। ଆଜି ଆପଣ ଏଇ ପ୍ରେସ୍ ମିଟ୍ କ'ଣ ପାଇଁ? ପ୍ରେସମିଟ୍ କରିବାର ଆବଶ୍ୟକତା ଏଇଥିପାଇଁ ପଡ଼ିଲା, ମୁଁ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ଏବଂ ଜିଲ୍ଲା ଉପସଭାପତି ପଦରୁ ଇସ୍ତଫା ଦେଇଛି। ଦେଖନ୍ତୁ, ଆପଣ ଦୀର୍ଘ ଦିନ ଧରି ଦଳୀୟ କାର୍ଯ୍ୟକ୍ରମରେ ନିଯୁକ୍ତି ଥିଲେ ଏବଂ ବିଭିନ୍ନ ପଦପଦବୀରେ ବି ଥିଲେ। ତ ଆଜି ହଠାତ୍ ମାନେ ବୈଷ୍ଣବତା କାହିଁକି? ଯେତେବେଳେ ବିଜୁ ଜନତା ଦଳର ଦୁର୍ଦିନ ସମୟରେ ଆମେ ହଜାର ହଜାର ଲୋକଙ୍କୁ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶକୁ ପାଥେୟ କରିକି ମୁଁ ବିଜୁ ଜନତା ଦଳରେ ସାମିଲ ହୋଇଥିଲି। କିନ୍ତୁ ଗୋଟେ ଲକ୍ଷ୍ୟ ଥିଲା ଯେ ଏ କୋରାପୁଟ ମାଟିର ବିକାଶ କରିବା ପାଇଁ ମୁଁ ଗୋଟେ ମାନେ ସଫଳ କର୍ମୀ ହିସାବରେ କୋରାପୁଟ ମାଟିକୁ ଆଗେଇବା ପାଇଁ ମୋର ଗୋଟେ ସଂକଳ୍ପ ଥିଲା। ସେଇଥିପାଇଁ ଜୀବନ ବୀମା ନିଗମରୁ ଚାକିରିରୁ ଅବ୍ୟାହତି ନେଇକି ମୁଁ ବିଜୁ ଜନତା ଦଳର କର୍ମୀ ହିସାବରେ ହେଇଲି। ପରେ ପରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଜିଲ୍ଲା ସଭାପତିଙ୍କ ଇଏରେ ମୁଁ ଜିଲ୍ଲା ଉପସଭାପତି ଭାବରେ ଦୀର୍ଘ 9 ବର୍ଷ ହେଲା କରିଆସୁଥିଲି। ଆଉ ଦଳ ଯେତେବେଳେ ବି ଯେଉଁ ଗୁରୁ ଦାୟିତ୍ୱ ଦେଇଛି, ସେ ପଞ୍ଚାୟତ ନିର୍ବାଚନ କଥା ହେଉ କି ଆପଣଙ୍କର ଷ୍ଟେଟ୍ ଅବଜର୍ଭର କଥା ହେଉ, ମୁଁ ଯେଉଁଠିକି ବି ପଠେଇଛି ଦଳ, ଗୁରୁ ନିଷ୍ଠାର ସହ କାମ କରିକି ଆସିଥିଲି। କିନ୍ତୁ ଦୁଃଖର କଥା, କୋରାପୁଟ ବିଜୁ ଜନତା ଦଳରେ ଏତେ ଗୋଷ୍ଠୀ କନ୍ଦଳ ଅଛି ଯେ ଦଳ ଆଗେଇବା ତ ଦୂରର କଥା। ନିର୍ବାଚନରେ ଆପଣମାନେ ଜାଣିଥିବେ, 2014 ନିର୍ବାଚନରେ 5ଟା ସିଟ୍ରୁ 4ଟା ସିଟ୍ ବି ଆମେ ହରାଇଥିଲୁ ଏ ଗୋଷ୍ଠୀ କନ୍ଦଳ ଯୋଗୁଁ ହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କଲେ ବି ତାର କିଛି ଫଳପ୍ରସୂ ଏଠି କୋରାପୁଟରେ ଉପଲବ୍ଧି ହେଇପାରୁନାହିଁ। ତେଣୁ ଆପଣ କ'ଣ ଚିନ୍ତା କଲେ ଆଜି? ମୁଁ ଚିନ୍ତା କଲି, ଏଇଥିପାଇଁ ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲି ଯେ ମୋର କିଛି ଲକ୍ଷ୍ୟ ରଖିକି ମୁଁ ଆସିଥିଲି। ଯେତେବେଳେ ଡିଲିମିଟେସନ୍ ହେଲା, କୋରାପୁଟ ହରିଜନ ବର୍ଗ ପାଇଁ ସଂରକ୍ଷିତ ହେଲା, ଆମେ ସେତେବେଳେ ଗୋଟେ ଆଶାୟୀ ହେଇଥିଲୁ, ଯେହେତୁ ଦୀର୍ଘ ଦିନ ହେଲା ଦଳରେ କାମ କରିଥିଲୁ। କିନ୍ତୁ ଦଳ ଆମକୁ ଉପେକ୍ଷିତ କଲା। ଦୁଇ ଦୁଇ ଥର ଟିକଟ ଦେବାରୁ ବଞ୍ଚିତ କରାଗଲା। ଆମଠୁ ଅଯୋଗ୍ୟ ପ୍ରାର୍ଥୀଙ୍କୁ ଦିଆଗଲା, କିନ୍ତୁ ମୋତେ ଯୋଗ୍ୟ ଭାବେ ବିବେଚିତ କରାଗଲାନି। ତ ତା ବର୍ତ୍ତମାନ ବିଜେଡିର ଯୋଉ କର୍ମ କାମ ଚାଲିଛି, ତା ଉପରେ ନେଇକି ଆପଣଙ୍କର କ୍ଷୋଭ ରହିଛି ନା ତାକୁ କଣ କରୁଛନ୍ତି? ନାଇଁ, ନିଶ୍ଚିତ ଭାବେ କ୍ଷୋଭ ରହିବ। କାହିଁକି ନା ଏଇଠି ତୋଷାମତକାରୀଙ୍କର ରାଜ ଚାଲିଛି, ଯେଉଁଠି ଗୋଷ୍ଠୀ ବିବାଦ। କେଉଁ କୌଣସି ଗୋଷ୍ଠୀକୁ ମୁଁ ବିଶ୍ୱାସ କରେନି। ଗୋଷ୍ଠୀଗତ ଗୋଷ୍ଠୀ ଇଏରେ ନାହିଁ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ମୁଁ କାମ କରୁଥିଲି। କିନ୍ତୁ ପରିତାପର ବିଷୟ, ଏଠି ଗୋଷ୍ଠୀ ବିବାଦ ଏତେ ଯେ ଗୋଟେ ନେତା ରବିନନ୍ଦଙ୍କ ପାଖକୁ ଗଲେ ଈଶ୍ୱର ପାଣିଗ୍ରାହୀଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼େ ଏବଂ ଈଶ୍ୱର ପାଣିଗ୍ରାହୀ ପାଖକୁ ଗଲେ ରବିନନ୍ଦଙ୍କର ଶିକାର ଆକ୍ରୋଶ ହେବାକୁ ପଡ଼େ। ଏଇଥିରେ ଦଳ, ସେଇଥିପାଇଁ ଦଳ ବାରମ୍ବାର ବିଧାନସଭା ନିର୍ବାଚନରେ ପରାଜୟ ବରଣ କରୁଛି। ଆଉ ମୁଁ ଦେଖୁଛି ଏ ମାଟିର ବିକାଶ ପାଇଁ କିଛି ଚିନ୍ତା କରୁନାହାନ୍ତି। ବାହାରୁ ଆସିକି କାମ ଅନ୍ୱେଷଣରେ ଆସିଥିବା ଲୋକ ଆଜି ବିଜେଡ଼ିର ବଡ଼ ନେତା ହେଇକି ସାଜୁଛନ୍ତି। ସେମାନେ ମାଟି ପ୍ରତି ମମତା ନାହିଁ। ଖାଲି ସେମାନେ କେମିତି ମାନେ ଆୟ ବଢ଼େଇବେ, ସେ ଦିଗରେ ଚିନ୍ତା କରି ଆପଣଙ୍କ ଭବିଷ୍ୟତ ଦଳଟାକୁ ପନ୍ଥା? କରୁଛନ୍ତି। ଦେଖନ୍ତୁ, ଆପଣ ଚାକିରି ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ବର୍ତ୍ତମାନ ଗୋଟେ ଆଶାୟୀ ପ୍ରାର୍ଥୀ ଥିଲେ, ବିଜେଡିରୁ ହତାଶ ପ୍ରାର୍ଥୀ ଭଳିଆ ବର୍ତ୍ତମାନ ଆସିଛନ୍ତି। ତ ବର୍ତ୍ତମାନ ଆପଣଙ୍କ ରାଜନୈତିକ ଜୀବନ କ'ଣ ରହିବ? ନିଶ୍ଚିତ ଭାବେ ରାଜନୀତି କରିକି ସାମାଜିକ ମାନେ ଜୀବନରେ ଯେହେତୁ ପଶିଛି ମୁଁ, ନିଶ୍ଚିତ ଭାବେ ମୁଁ ଆଗାମୀ ଦିନରେ ଏମିତି ଗୋଟେ ଦଳକୁ ବାଛିବି, ଯେଉଁ ଦଳ କି କୋରାପୁଟ ପ୍ରତି ତାଙ୍କର ମମତା ଥିବ, କୋରାପୁଟର ଉନ୍ନତି ପାଇଁ ତାଙ୍କର ସଦିଚ୍ଛା ଥିବ। ସେଇ ଦଳରେ ମୁଁ ସାମିଲ ହେଇ ନିଜକୁ କୋରାପୁଟ ପାଇଁ କିଛି କରିବାର ସ୍ୱପ୍ନ ଦେଖିଛି। ଦେଖନ୍ତୁ, 2000 ସାଧାରଣ ନିର୍ବାଚନ ଅଳ୍ପ ଦିନ ରହିଲା। ବର୍ତ୍ତମାନ ଆପଣ ବିଜେଡି ଛାଡୁଛନ୍ତି, ଅନ୍ୟ କୌଣସି ଦଳକୁ ଯିବେ। କେବେ ଯିବେ ଆଉ କୋଉ ଦଳକୁ ଯିବେ, କେବେ ସ୍ପଷ୍ଟ କରିବେ? ନାଇଁ, ନିଶ୍ଚିତ ଭାବେ ଆପଣମାନଙ୍କୁ ମୁଁ ଜଣେଇବି। ଏବେ ତ ଆଜି ତ ଇସ୍ତଫା ଦେଉଛି, ମୋତେ ଆପଣମାନଙ୍କୁ ସଠିକ୍ ସମୟରେ ମୁଁ ଜଣେଇଦେବି। ବିଜେପି ଯାଉଛନ୍ତି?